ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ବୋଇତାଳୁ ଫୁଲ ବରା ଖାଇତେ ସଞ୍ଜବେଳେ ଇଚ୍ଛା ହେଲା। ଏ ବୋଇତାଳୁ ଫୁଲ ବରା କରିଛି। ତାପରେ ବରା କରିସାରିଲା ପରେ ଟିକେ ଛତୁ, ପିଆଜ, ଆଳୁ, ବୋଇତାଳୁ ଫୁଲର ଯେଉଁ ନାଡ଼ ସବୁ କାଟି ଦେଇଛି। ଆଉ ଗୋଟେ ଜାଗାର ରସୁଣ, କଞ୍ଚା ଲଙ୍କା, ଜିରା, ଅଦା ତାକୁ ଦର ଛେଚା କରିକି ରଖିଛି, ତ ସେଟାକୁ ସବୁ ଗୋଳେଇ ଦେବି। ଏଠି ବୋଇତାଳୁ ଫୁଲଟା ଟିକେ ନଉଟି ଦେବା ବରାଟାକୁ। ତାପରେ ସେଇ ଯେଉଁ ଛତୁ ହେରିକା ଗୋଳେଇକି ରଖିଛି, ସେଗୁଡ଼ାକୁ ଟିକେ ଛାଣିଦେବା। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ମୋତେ କେହି ସପୋର୍ଟ କରୁନାହାନ୍ତି। ନା ମୋ ଚ୍ୟାନେଲ୍କୁ ଲାଇକ୍ କରୁଛନ୍ତି, ନା ସେୟାର କରୁଛନ୍ତି, ନା ସବସ୍କ୍ରାଇବ୍ କରୁଛନ୍ତି। ମୋତେ ଆଗକୁ ତ ବଢ଼ିବା ପାଇଁ ଥରେ ସୁଯୋଗ ଦିଅନ୍ତୁ। ଆପଣ ଖାଲି ଯେଉଁମାନେ ଫିଲ୍ମ ଗୀତ ସୁଟିଂ କରୁଛନ୍ତି, ଯେଉଁମାନେ ଫିଲ୍ମ କରୁଛନ୍ତି କି ଯେଉଁମାନେ ଆଲବମ୍ କରୁଛନ୍ତି, ଆପଣ ସେଇମାନଙ୍କୁ ସପୋର୍ଟ କରୁଛନ୍ତି। ଥରେ ଏଇ ଘରୋଇ ସ୍ତ୍ରୀ ଲୋକକୁ ସପୋର୍ଟ କରିକି ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ନହେଲେ ମୁଁ ଆଗକୁ ବଢ଼ିପାରିବିନି। ଆଉ ଯେଉଁଦିନ ମୋର 1000 ସବସ୍କ୍ରାଇବ୍ ହେଇଯିବ, ମୁଁ ସେଦିନ ମୋ ଘର ଟୋଟାଲ୍ ଦେଖେଇବି, ମୋ ଦୋକାନ ଦେଖେଇବି, ହେଲା, ସବୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ରସୁଣ, କଞ୍ଚା ଲଙ୍କା ହେରିକା ସବୁ ଛତୁରେ ଗୋଳେଇ ଦେଲିଣି। ଏବେ ୟାକୁ ଛାଣିଦେବା। ଆମ ଭିଡ଼ିଓ ଦେଖନ୍ତୁ, ପୁରା ଦେଖନ୍ତୁ। ମୁଁ ତ ଫିଲ୍ମ ଷ୍ଟାର୍ ନୁହଁ, ନର୍ମାଲ୍ ସ୍ତ୍ରୀ ଲୋକ, ଗୋଟେ ଘରର ସ୍ତ୍ରୀ ଲୋକଟେ। ମୁଁ ଯାହା କରୁଛି, ଯେମିତି କରୁଛି, ସେମିତି ଅପଲୋଡ଼ କରୁଛି। ଆଉ ଏଠି କର୍ଣ୍ଣଫ୍ଲାୱାର, ଚାଉଳ ଗୁଣ୍ଡ ଦେଇଦେଲି। ଏଥିରେ ସେ ଯେଉଁ ବେସନ ଥିଲା ନା, ସେଇ ବେସନ ଥିଲା, ଆଉ ବେସନ ସେଥିପାଇଁ ଦେଲିନି। ଏତେ ଟିକେ ବରା ଛାଣି ଦେଉଛି। ଆଉ ଆପଣମାନେ କେବେ ଲୁହା କଢ଼େଇରେ କରୁଛନ୍ତି ରୋଷେଇ? ଲୁହା କଢ଼େଇରେ ଦେଖନ୍ତୁ ରୋଷେଇ କରି ବହୁତ ମାନେ ଇଏ ଲାଗିବ। ଆଉ ସେମାନେ ତ ଯାହାକୁ କଷ୍ଟ ହେଇଥିବ, ତାକୁ ବହୁତ ସୁବିଧା ହେବ, କାରଣ ସାଙ୍ଗେ ସାଙ୍ଗେ ଧୋଇ ଦିଆହେବ। ଏଠି ପୁରା ଗରମ ହେଇଛି, ମୁଁ ଖାଇଦେବି। ଆଉ ମୋର ଦୁଇ ଝିଅ, ତାଙ୍କୁ ପ୍ଲେଟ୍ରେ ଦେଇଛି। ଗରମ ଯେହେତୁ ହେଇଛି, ତାକୁ ଗୋଟେ ଗୋଟେ ଦେଇଛି। ସେ ବସିକି ମୋ ଦୁଇ ଝିଅ ଖାଉଛନ୍ତି। ଇଏ ହେଲେ ମୋ କାକି ଶାଶୁ। ତାଙ୍କ ଭିଡ଼ିଓରେ ଆଜି ଦେଖିନଥିବ କାକି ଶାଶୁ। ଏଠି ଆହୁରି ବରା ପକେଇଥିଲି, ସେ ବି ଗରମ ହେଇଛି ହେଇଗଲା। ନା, ଖାଇପାରୁନି। ସେ କାକି ଶାଶୁଙ୍କୁ ଦେଇଛି, ସେ ଖାଉଛନ୍ତି। ଛୁଆମାନେ ଖାଉଛନ୍ତି, ମୁଁ ବି ଖାଉଛି। ଯେହେତୁ ବହୁତ ଗରମ ହେଇଛି, ଖାଇବା ପାଇଁ ବହୁତ କଷ୍ଟ ହେଉଛି, ଫୁଙ୍କି ଫୁଙ୍କି ଖାଇଦେବା। ଆଉ ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।